ପରିବର୍ତ୍ତନ। ଆଉ ଗୋଟେ ଉଦାହରଣ ଆମେ ଦେଖିବା। ଗୋଟେ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ନେବା ଏବଂ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେଇ ସେଥିରେ ଆମେ ଯଦି ପଟାସିୟମ୍ ଆଇଡାଇଡ୍କୁ ର ସଲ୍ୟୁସନ୍କୁ ମିଶାଇବା, ତାହେଲେ କ'ଣ ହେବ? ସେ ପରିଣତ ହେଇଯିବ ପଟାସିୟମ୍ ନାଇଟ୍ରେଟ୍ରେ ଏବଂ ଆଉ ତା ସହିତ କ'ଣ ସୃଷ୍ଟି ହେବ? ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେବ। ଏଇ ଯେଉଁ ପଟାସିୟମ୍ ନାଇଟ୍ରେଟ୍ର ସଲ୍ୟୁସନ୍ଟା ବାହାରିବ, ସେଇଟା ଗୋଟେ ୟେଲୋ କଲର୍ର ସଲ୍ୟୁସନ୍ ବାହାରିବ। ତାହେଲେ ଏଠି ରଙ୍ଗର ବି ପରିବର୍ତ୍ତନ ହେଉଛି। ପ୍ରଥମ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କ୍ଷେତ୍ରରେ ଆମେ ଦେଖିଥିଲେ, ସେଠି କ'ଣର ପରିବର୍ତ୍ତନ ହେଇଥିଲା? ସେଠି ଆମର ଅବସ୍ଥାରେ ପରିବର୍ତ୍ତନ ହେଇଥିଲା। ଏଠି ଦେଖ, ଏଠି ରଙ୍ଗରେ ପରିବର୍ତ୍ତନ ହେଲା, ୟେଲୋ କଲର୍ରେ ପରିଣତ ହେଇଥିଲା। କଲର୍ଲେସ୍ ଜିନିଷଟା ୟେଲୋ କଲର୍ରେ ପରିଣତ ହେଲା। ସେମିତି ଆଉ ଗୋଟେ ଉଦାହରଣ ଯଦି ଦେଖିବା ଆମେ, ଗୋଟେ କୋନିକାଲ ଫ୍ଲାସ୍କ। ଏଇଟା ହେଉଛି ଗୋଟେ କୋନିକାଲ ଫ୍ଲାସ୍କ। ଏ କୋନିକାଲ ଫ୍ଲାସ୍କରେ କିଛି ଆମେ ଜିଙ୍କ ଦାନା ନେଲେ ଏବଂ ସେଥିରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ। ଯେତେବେଳେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉ ବା ସଲଫ୍ୟୁରିକ୍ ଏସିଡ୍ ହେଉ ମିଶାଇବା, ତାହେଲେ ମିଶାଇବା ଫଳରେ କ'ଣ ହେବ ନା ତା ଭିତରେ ରାସାୟନିକ ପ୍ରତିକ୍ରିୟା ହେବ। ରାସାୟନିକ ଜିଙ୍କ ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଜିଙ୍କ ସଲଫେଟ୍ ସୃଷ୍ଟି ହେବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ବାହାରିବ। ନାଇଁ, ଯଦି ସଲଫ୍ୟୁରିକ୍ ଏସିଡ୍ ବଦଳରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ, ତାହେଲେ ସେଠି ଆମର ଜିଙ୍କ କ୍ଲୋରାଇଡ୍ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତାହେଲେ ଏଠି ଗ୍ୟାସ୍ର ମଧ୍ୟ ନିର୍ଗମନ ହଉ। ଆମେ କହିବା, ଏ ଯେଉଁ ଜିଙ୍କ ସହିତ ଲଘୁ ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟା କଲା, ୟା ଫଳରେ ଆମେ ଯଦି ଏ ଯେଉଁ କୋନିକାଲ ଫ୍ଲାସ୍କକୁ ଟିକେ ହାତ ମାରିବା, ଆମେ ଦେଖିବା ୟା ଦେହରେ ଏ ଟିକେ ଉଷୁମ ଲାଗିବ ତୁମକୁ। କାହିଁକି ନା ଏଥିରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଲା। ଯେହେତୁ ଏଇଟା ଗୋଟେ ଜିଙ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉ ବା ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛି, ତାହେଲେ ଏଠି ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉଛି, କିଛି ତାପ ସୃଷ୍ଟି ହେଉଛି। ତେଣୁ ଏସବୁ ଏ ଯେଉଁ ଆମେ ଦୁଇ ଚାରିଟା ଏକ୍ଜାମ୍ପଲ୍ ଆମେ ଜାଣିଲେ, ଏଥିରୁ ଆମେ ଜାଣିଲେ ଗୋଟେ ରାସାୟନିକ ପରିବର୍ତ୍ତନ ହେଇଛି ବୋଲି ଆମେ କେମିତି ଜାଣିବା? ଯଦି ସେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହେଉଛି ବା ରଙ୍ଗରେ ପରିବର୍ତ୍ତନ ହେଉଛି ବା କିଛି ଗ୍ୟାସ୍ର ନିର୍ଗମନ ହେଉଛି ବା ତାପମାତ୍ରାରେ ପରିବର୍ତ୍ତନ ହେଉଛି, ତାହେଲେ ଆମେ କହିବା କି ଏଠାରେ ରାସାୟନିକ ପରିବର୍ତ୍ତନ ହେଉଛି ଏବଂ ଏଇ ରାସାୟନିକ ପରିବର୍ତ୍ତନକୁ ଆମେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଦର୍ଶାଇ ପାରିବା। ୟା ପର କ୍ଲାସ୍ରେ ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟାକୁ ଆମେ ରାସାୟନିକ ସମୀକରଣ ମାଧ୍ୟମରେ କେମିତି ଦେଖେଇବା।